घरे जो मैंने रोचन तांकर सब बहुत स्वप्न थाए आपण मान सपोर्ट रे ही तांकर स्वप्न से पूरा कर परिए सेति पे दया करी कि तांको बहुत सपोर्ट कर सांग माने यो मो प्रियर भाव दरानी आ यो जंदी मोर गेला नणंद कौन सांग माने पूर्व वीडियो पार्ट 2 पे रेडी तो हेलो सांग माने मो मम्मी अपन मानो स्वागत करछि मम्मीशाप्पीलाइफस्टाइल को अपन मान तो देखिले पूर्व वीडियो रे हमें केते सारा मिठा घरे बनाइथिलु हम नाथा केते परिश्रम करी मिठा सब बनैथिले एबे आसंदु से प्यार भरा मिठा को हम झियो घर को लेके जिबा एते प्यार से बनैथिबा मिठा समस्त घरे हस केमिति फुटै पारिछि जानिया पे वीडियो को लास्ट जाय निश्चय देखंतु। अरे माँ आमे तो खाली दीदी घर को जीवा समस्त घर मतलब ये तो रहले हम झियो पे सरप्राइज अपन माने जानिया पे वीडियो की लास्ट पे निश्चय देखंतु। एबे देरी न करी चल तो जीवा हम झियो घर को एबे प्रथमे चलंतु हम घर को जीवा हम घर देखंतु सिंगड़ा आढे रहिछि आ सब पैकिंग हे चलानी एटार पियाज पसेছে एटार हमर मालपुआ अछि एबे चलन संग माने जीवा चलो चल आमे जोठिक जाउछु देखंतु किए के जाउछु आम झियो मु मो बऊ आउ आम बहु जाउछंती एबे संग माने आमे पहुंची गलु आम झियारी घरे संग माने ये आम समुदनी हम झियो सासु अनुरे आस्तिलु तांगा सासु से एबे देखंतु हमको ठंडा देछंदी पिया पई ता भितरे सब मिठा पिटी आनी तांगर रखि चललेनी हमें लंच टाइम रे पहुंची थिलु सेथि पई से लंच प्रिपेयर कर सारथिले देखंतु हम पई भात मटर पनीर मटन माछ डाली दही बाइगण पांपड़ सलाड संग माने कुनिया घर खाया बड़ा हे गेला हम रेडी एते खाया स्टार्ट कर दिया खाउला हां कोडा खाया मटन खाया माछ खाइ सारिया परे ता छात बडे बुलिया पे पले आस्तिलु संग माने वीडियो भल लागले लाइक करिवे शेयर करिवे कमेंट करिवे सब्सक्राइब निश्चय करिवे आउ का सहित देखा कलु जानिया पे वीडियो की लास्ट रे निश्चय देखंतु ए केक टी प्रथम दा खुआ देबी कारण दा भौणी केक टी बने के आनी छी सांग माने गोटे झीर बापा को आसी थांती ता मन बहुत खुशी थाए जतरे से छाड़ी जाती ता मन कष्ट हुए कांदी थाए से कौन करबा छाड़ी जीवा तो पड़िबो आपण माने ताकू आ तार हबा जाउथा संतान को आशीर्वाद करंतु एबे आसी गलु आमे आ गोटे डेस्टिनेशन को ये होची मो भाउजंग बापा घर सांग माने हम बाबा देखंतु हाय कतो सांग माने आमे आसी पहुंचला को भाउज संध्या देउथिले ये जन सान भाउज बड़ भाउज बाहर रहउचंती सांग माने यो मो प्रियर भाव दरानी आ यो जंदी मोर गेला नणंद आ बहुत बढ़िया से आ YouTube रे देखु से मे को जेमती एक्चुअली ताठू आउर अधिक बोल आ पूरा सब काम रे पूरा एक्सपर्ट आउ सर्वगुण संपन्न आम हजबैंड हो मोर बहुत प्रिय लोक पूरा अति प्रिय मु पुओ भाया माने आ से बहुत बढ़िया लोक आ दी जन भल क्वालिटी है समस्त सब हेल्प करती आ जुआड़े जी
ପୁରା ମେଞ୍ଚେ ନେଇକି ଯିବେ ଆଉ ସମସ୍ତଙ୍କୁ ଖୁଆନ୍ତି ଆଉ ସବୁବେଳେ ଯେତେବେଳେ ଆସନ୍ତି ଖାଲି ହାତରେ ଆସନ୍ତିନି ଯାହାହେଲେ ତ ବାଡ଼ି ପରିବା ସବୁ କିଛି ନେଇକି ଆସନ୍ତି। ସାଙ୍ଗମାନେ ମିଛ କଥା ଆମ ଭାଉଜ ହେଲା ବିନା ସ୍ୱାର୍ଥରେ ମତେ ବହୁତ ଭଲ ପାଆନ୍ତି। କେତେ ସବୁ ପରିବା ଲଗାନ୍ତି ତ ବାଡ଼ିରେ ସବୁ ବଢିଆ ବଢିଆ ଭିଡିଓ କରୁଛନ୍ତି ଆଉ ଯେତିକି ସବୁ ବାଡ଼ିରୁ ପୁରା ପରିବା ଶାଗ ସବୁ ଲଗେଇକି ବଢିଆ ବଢିଆ ଡିସ୍ ବନେଇକି ଛାଡୁଛନ୍ତି ଆଉ ଦେଖିବେ ତାକୁ ସପୋର୍ଟ କରିବେ ଆଉ ସେ ବହୁତ ପରିଶ୍ରମ ବି କରୁଛନ୍ତି ସେଥିପାଇଁ ତାକୁ ସବୁବେଳେ ସପୋର୍ଟ କରୁଥିବେ। ସାଙ୍ଗମାନେ ମୋ ଭାଉଜ ମାନେ ଦୁନିଆରେ ଯେତେ ଲୋକ ଅଛନ୍ତି ଆମ ପାଇଁ ମାନେ ଇଏ ହଉଛନ୍ତି ଗୋଟେ ଲୋକ ଯିଏ ଆମକୁ ମାନେ ବିନା ସ୍ୱାର୍ଥରେ ଭଲ ପାଇବା ଦିଅନ୍ତି ମୋ ଛୁଆଙ୍କୁ ବି ଭଲ ପାଇବା ଦିଅନ୍ତି ମାନେ ଏତେ ଭଲ ଲୋକ ଯେ ମାନେ କହିଲେ ସନା ସରେ ସେମିତି ଇଏ ସମସ୍ତଙ୍କୁ ଭଲ ପାଆନ୍ତି ବିନା ସ୍ୱାର୍ଥରେ ସବୁବେଳେ ସମସ୍ତଙ୍କୁ ହେଲ୍ପ କରନ୍ତି। ତମେ ଏକୁଟିଆ ଯିଏ କି ମତେ ମୋ ଛୁଆଙ୍କୁ ବିନା ସ୍ୱାର୍ଥରେ ଭଲ ପା ମତେ ସବୁବେଳେ ଆଗକୁ ଯିବା ପାଇଁ ସେ ପ୍ରେରଣା ଦେଇଛନ୍ତି ମତେ ସପୋର୍ଟ କରିଛନ୍ତି ସବୁବେଳେ କମେଣ୍ଟ ସବୁବେଳେ ମତେ ଦେଇଛନ୍ତି ତାଙ୍କ ଭଲ ପାଇବା ପାଇଁ ମୁଁ ବି ଆଗକୁ ଆସିଛି ଆପଣମାନଙ୍କ ହେଲ୍ପ ପାଇଁ ଆହୁରି ଆଗକୁ ଯିବା ପାଇଁ ଚାହୁଁଛି। ସବୁବେଳେ ଦୟା କରିକି ସପୋର୍ଟ କରିବେ କାହିଁକିନା ସେ ବହୁତ ପରିଶ୍ରମ କରୁଛନ୍ତି ଆଉ ସେ ୟୁଟ୍ୟୁବରେ ଯେମିତି ଆଉ ସେ ଖାଲିରେ ବି ସେମିତି ବହୁତ ବଢିଆ ରୋଷେଇ କରନ୍ତି ଆଉ ସବୁ ଓଷା ବାର ଯେତେ ସବୁ ପୁରା ନିଷ୍ଠାର ସହିତ କରନ୍ତି ଆଉ ବହୁତ ସେ ଭଲରେ ରୁହନ୍ତୁ ସେତିକି ତାଙ୍କୁ ଆଶୀର୍ବାଦ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ମୋ ଭାଇଙ୍କର ବି ଗୋଟେ ଚ୍ୟାନେଲ ଅଛି ଭାଇଙ୍କ ଚ୍ୟାନେଲ ମୁଁ ଲିଙ୍କ ଦେଇପାରୁନି କାରଣ ମୁଁ ବଡ ୟୁଟ୍ୟୁବରେ ହେଇନି ନା ତାଙ୍କ ନା ଭାଇଙ୍କ ଚ୍ୟାନେଲ ହଉଛି ଆଇ ଏମ୍ ନିତ୍ୟାନନ୍ଦ ଆପଣମାନେ ସର୍ଚ୍ଚ କରି ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି ତାଙ୍କ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ସେ ଭଲ ବ୍ଲଗ କରୁଛନ୍ତି ଗୀତ ଗାଉଛନ୍ତି ମୁଁ ଆଗକୁ ତ ଲିଙ୍କ ଦେବି କିନ୍ତୁ ଏବେ ଦେଇନାହିଁ ଆଉ ନାଇଁ କିଛି ଦରକାର ନାହିଁ ଆଗକୁ ନେଇକି ଯାଆନ୍ତୁ କାହିଁକିନା ସବୁ ଝିଅ ମାନେ ହିଁ ଆଗକୁ ଯିବା ଦରକାର ସିଏ ତ ଜବ୍ କରୁଛନ୍ତି ସବୁ ସିଏ ତ ଚଲେଇଛନ୍ତି ତାର କିନ୍ତୁ ସବୁ ଘରେ ଯୋଉମାନେ ରହୁଛନ୍ତି ତାଙ୍କର ସବୁ ବହୁତ ସ୍ୱପ୍ନ ଥାଏ ଆଉ ଆପଣମାନଙ୍କ ସପୋର୍ଟରେ ହିଁ ତାଙ୍କ ସ୍ୱପ୍ନ ସିଏ ପୁରା କରିପାରିବେ ସେଥିପାଇଁ ଦୟା କରିକି ତାଙ୍କୁ ବହୁତ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ବି ସବୁବେଳେ ଏମିତି ଦଉଥାନ୍ତି। ଏଇ ଦେଖନ୍ତୁ ଆମ ନଣନ୍ଦ ବହୁତ ବଢିଆ ବଢିଆ ଡିସ୍ ବନେଇ ଏଇଟା ସୁଇଟର ଗୋଟେ ବଢିଆ ଡିସ୍ ଏଇଟା ସୁଜିରେ ବନିଛି ଆଉ ଏଇଟା କେକ୍ ଆଣିଛନ୍ତି ପୁଅ ପାଇଁ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ ସେ ବଢିଆ ବଢିଆ କେକ୍ ହେଇଛି ଆଉ ଏଇଟା କି ସୁନ୍ଦର କେକ୍ ବଢିଆ ହେଇଛି ଏଇଟା ବୋଧେ କରିଥିଲ ନା ତମେ ଗୋଟେ ବଢିଆ କେକ୍ ବନେଇକି ଆଣିଛନ୍ତି ଏଇଟା ଯେହେତୁ ଦୂରରୁ ଆସିଛି ଏଇଟା ଟିକେ ସ୍ପ୍ରେଡ୍ ହେଇଯାଇଛି ସବୁଆଡେ ଟିକେ ଲାଗିଯାଇଛି ଆଉ ବହୁତ ବଢିଆ କେକ୍ ବନେଇଛନ୍ତି ଏ କେକ୍ ବି ରେସିପିଟା ଦେଖିନେବେ ଆପଣମାନେ ତାପରେ ଇଏ ଗୋଟେ ମିଠା ବି ଆଣିଛନ୍ତି ରସାବଳି ଆଉ ଏଇଟା ସବୁ ରସଗୋଲା ଆଉ ଇଏ ସବୁ ଏତେ ଆଣିଛନ୍ତି ମୁଁ ଦେଖିବା ପାଇଁ ବି ସମୟ ନାହିଁ ଏକୁ ସବୁ ଆଣିଛନ୍ତି ଆଉ ଏଇଥିରେ ଶାଗ ମେଥିର ଶାଗ ଅଛି ଇଏ ବି ଗୋଟେ ବଢିଆ ରେସିପି ବନେଇଛନ୍ତି ସେ ମେଥି ଶାଗରେ ଦେଖିନେବେ କେତେବେଳେ ଆଉ ତାପରେ ଏଟାରେ ବି ସବୁ ମିଠା ଅଛି ଆଉ ଇଏ ମୂଳା ତାଙ୍କ ବାଡିରେ ଯୋଉ ଦି ଜଣ ଯାକ ବସିକି ଲଗଉଥିଲେ ବଢିଆ ଭିଡିଓ ବନେଇଥିଲେ ସେଇ ତାର ପରିଣାମ ହଉଛି ଏଇଟା ଏତିକି ସବୁ ମୂଳା ଉଠିଛି ଆଉ ଧଳିଆ ପତ୍ର ଏଥିରେ ବି ମୂଳା ଅଛି ଆଉ ଏଥିରେ ଧଳିଆ ପତ୍ର ଅଛି ଏତିକି ସେମାନେ ସବୁ ଲଗେଇଛନ୍ତି ଆପଣ ମାନେ ସବୁ ଲଗେଇବେ ମୋ ପାଇଁ ଏତେ ସବୁ ଜିନିଷ ଆଣିଛ ସେଇଥିପାଇଁ ଥ୍ୟାଙ୍କ ୟୁ। ଏବେ କୁଆଡେ ଯାଉଛ? ଆଉ ଗୋଟେ ଜାଗା ବାକି ଅଛି ଏବେ ମୋ ଭଉଣୀ ଘରକୁ ମୁଁ ଯାଉଛି ମାନେ ମୋ ଭଉଣୀ ମୋ ଉପରେ ଯୋଉ ଭଉଣୀ ସେ ଭଉଣୀ ଆଉ ଆମେ ତ ଆସିଥିଲୁ ଅଲଗା ଜାଗା ସରପ୍ରାଇଜ ଦେନୁ ସେ ଜାଣିନଥିଲା ଆମେ ଆସି ହଠାତ୍ ପହଞ୍ଚି ଗଲୁ ଆଉ ମୋର 4 ଭଉଣୀ ଅଛନ୍ତି ପରେ ତମକୁ ସବୁ ଦେଖା କରାଇବି ଏଇ ମୋ ଭଉଣୀ ବସିଛନ୍ତି ସାଙ୍ଗମାନେ ଶୀତ ଦିନ ସେଠୁ ଆମେ ଖାଇକି ଆସିଥିଲୁ ତ ସେଥିପାଇଁ ଖାଇବାକୁ ମନା କରିଥିଲୁ ଆମ ଭଉଣୀ ବାଧ୍ୟ କରିଦେଲା ଆମେ ଅଳ୍ପ ଟିକେ ଖାଇଦେଲୁ ପିଲାମାନେ ଦେଖନ୍ତୁ ଖୁସି ହେଇ ଖାଉଛନ୍ତି ପୁଅ ଆଜି ଏତେ ବୁଲି କେମିତି ଲାଗୁଛି? ସାଙ୍ଗମାନେ ବୁଲାବୁଲି ବହୁତ ହେଇଗଲା ଟାୟାର୍ଡ ହେଇଗଲିଣି ରାତି ବହୁତ ହେଇଗଲାଣି ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ନିଶ୍ଚୟ କରିବେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।